ସଞ୍ଜୟ ସଞ୍ଜୟ ମିସ୍ତ୍ରୀ ଖାଇକି ଆସିନାହାନ୍ତି କି ନା ଢିମା ହେଇଯାଉଛି କାମ। ସଞ୍ଜୟ ମିସ୍ତ୍ରୀ ଖାଇକି ଆସିନାହାନ୍ତି। ଝାଳ ବୋହି ପଡୁଛି ଆଉ। ମୁଣ୍ଡ ଝାଳ ତୁଣ୍ଡରେ ମାରି ନା এইখানে রক্ষিয়ে ঝরকা ତିନି ଝରକା ପବନ ଫବନ କୋଉଠି ବାଜିବ? ତମ ତିନି ବାଜିବନି। ଏଇଠି ବସିଗଲେ ପବନଟା ବାଜିବ ତମ ଦେହରେ। ଏଇଥିରେ ତ ପବନ 2.5 ଫୁଟର ଝରକା, 3 ଫୁଟର ଝରକା କୋଉଠି ରହୁଛି? 3 ଫୁଟ ଅଛି ନା 7 ଫୁଟ ଝରକାଟା ତ ପୁରା ବିମ୍ ଦବା ନାହିଁ। ପଛରେ ହାତ ଉପରେ ଥିଲେ ତା ତଳ ଉପରେ କ'ଣ ପଡ଼ିବା ପଡ଼ିବ? ସିଏ ହାତ ପଟରୁ ଯଦି କେତେ ଉପରୁ କେତେ ଆମର 7 ଫୁଟ ନା ଝରକା କେତେ 4 ଫୁଟ ଅଛି। 4 ଫୁଟ ହେଲେ ଇଏ କୋଉଠି ହବ? କ'ଣ କରୁଛୁ? ଖେଳୁଛୁ? କ'ଣ ପବଜି?
ଏଇଟା 2.5 ଫୁଟ ରଖିବ। ଏଇଠି ହେଲେ ମାପିଲେ ହେଇଯିବ, ଯାହା ହବ ଦରକାର ହେଲେ ଏଇଠି ଖୋଲିଦେବୁ। Candy Crush to put. ଟେକିଦେବୁ ଉପରକୁ, ତଳ ଫାଙ୍କା ଥିଲେ ଆମ ଇଟା ଦେଇଦେବେ। ପିଲଟା ଆଉ କିଛି ଇଏ ବୋଲେ ଚଉଡ଼ାରୁ 4 ପିଲଟା ପିଲର ଟିକେ ଟିକେ ପାଇଯିବା ଭଳିଆ ଆସିବ। ଗୋଟା ପଟେ ଛାଡ଼ି ଦେଉନୁ କିଲୋ ଏଇପଟେ ନାଗିକି ରହୁଛି ନାଇଁ ଏପଟ ଟିକେ ଦେଇଦେବ ନା, ସେପଟେ ନାଇଁ ପିଲରଟା ଅଛି, ଏପଟେ ଘୁଞ୍ଚେଇ ଦେବି ଟିକେ। ହଁ ଏଇ ପାଗିଆଟା ଖାଇବ ଏଇ ଗୋଟେ ଅଧା ମାଗିବ ଏଠି ଟିକେ।